ବନ୍ଧୁଗଣ, ଆଜି ଓଡ଼ିଶା ପାଇଁ ଗୋଟିଏ 1 ମାର୍ଚ୍ଚର ଶୁଭ ଦିନ। ରାଷ୍ଟ୍ରୀୟ ଶିକ୍ଷା ନୀତି ଅନ୍ତର୍ଗତ ବିଭିନ୍ନ ବିଷୟରେ ବିବେଚନା କରିଲା ବେଳେ ଗୋଟିଏ ବିଷୟ ଶିକ୍ଷା ନୀତି ରେକମେଣ୍ଡ କରିଛି, ପରାମର୍ଶ ଦେଇଛି, ଆମର ଷ୍ଟୁଡେଣ୍ଟ ମାନଙ୍କର ଏମ୍ପ୍ଲୟବିଲିଟି ବଢ଼େଇବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ମାନଙ୍କର ଏମ୍ପ୍ଲୟବିଲିଟି ବଢ଼େଇବା ପାଇଁ ହେଲେ କେବଳ ଡିଗ୍ରୀ ପର୍ଯ୍ୟାପ୍ତ ନୁହେଁ, ଏଇଟା ଅନୁଭବ ହେଲା। ଡିଗ୍ରୀ ଇଜ୍ ନଟ୍ ସଫିସିଏଣ୍ଟ ଟୁ ଏନହାନ୍ସ ଆଣ୍ଡ ଇନକ୍ରିଜ୍ ଦ ଏମ୍ପ୍ଲୟବିଲିଟି ଅଫ୍ ଆୱାର ଷ୍ଟୁଡେଣ୍ଟ। କମ୍ପିଟେନ୍ସ ଇଜ୍ ନେସେସରି, କମ୍ପିଟେନ୍ସ ଇଜ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ, ଦ୍ୟାଟ୍ସ ଫର ପ୍ରାଇମ୍ ମିନିଷ୍ଟର ମୋଦି ସେଟ୍। ଡିଗ୍ରୀ ଇଜ୍ ଇମ୍ପୋର୍ଟାଣ୍ଟ ବଟ୍ କମ୍ପିଟେନ୍ସ ଇଜ୍ ଅଲ୍ସୋ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ଗିଭ୍ ଅସ୍ ନଲେଜ୍, ସ୍କିଲ୍ ଗିଭ୍ ଅସ୍ କମ୍ପିଟେନ୍ସି। ଟୁଡେ ୱିଥ୍ ଦ କୋଲାବୋରେସନ୍ ଅଫ୍ NSDC ଆଣ୍ଡ ବାଜାଜ ଫିନସର୍ଭ। ବାଜାଜ ଫିନସର୍ଭର ମାନେ କ'ଣ? ଆମେ ଯେଉଁ ବାଜାଜ କମ୍ପାନୀକୁ ମାର୍କେଟରେ ଦେଖୁଛନ୍ତି, ବାଜାଜ ଅଟୋମେଟିଭ୍ ଗୋଟିଏ ଅଲଗା ଦୁନିଆ ଏଇ ପରିବାରର, ବାଜାଜ ଇନ୍ସୁରାନ୍ସ, ବାଜାଜ ଫାଇନାନ୍ସ, ବାଜାଜର ଅନ୍ୟାନ୍ୟ ଆର୍ଥିକ ଇନ୍ଷ୍ଟ୍ରୁମେଣ୍ଟ, ଯିଏକି ଦେଶର ଗୋଟିଏ ଅଗ୍ରଣୀ ଫିନାନ୍ସିଆଲ ସର୍ଭିସ କମ୍ପାନୀ କହିଲେ ଠିକ୍ ହେବ, ଯାହାର ମାର୍କେଟ କ୍ୟାପ୍ ଆଇ ଥିଙ୍କ ୟୁ ଆର୍ ସେକେଣ୍ଡ ଟୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। 4 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପ୍, 4 ଲକ୍ଷ କୋଟି ଟଙ୍କାର ଅଧିକା ଯାହାର ମାର୍କେଟ କ୍ୟାପ୍, ସିଏ ଭଳିଆ କମ୍ପାନୀ ଆଜି ଦେଶରେ 4000ରୁ ଅଧିକା ସେଣ୍ଟରରେ ଫାଇନାନ୍ସ ଆଉ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଥିବା ଗୋଟେ ଦକ୍ଷ କମ୍ପାନୀ। ବିଜାଜ ଫିନ୍ ସର୍ଭିସର ଅନୁଭବ ହେଲା ଯେ ସମାଜର ନୂଆ ପିଢ଼ି ପାଖରେ ଯେଉଁମାନେ ଗ୍ରାଜୁଏସନରେ ଅଛନ୍ତି, କଲେଜରେ ଅଛନ୍ତି, ସେମାନଙ୍କର ସ୍କିଲ୍ ସେଟ୍ ବଢ଼ିବା ଦରକାର, ଦକ୍ଷତା ବଢ଼ିବା ଦରକାର। ଦକ୍ଷତା ବଢ଼ିଲେ ତାଙ୍କର ଏମ୍ପ୍ଲୟବିଲିଟି ବି ବଢ଼ିବ, ଆର୍ଥିକ ସଶକ୍ତିକରଣ ପାଇଁ ଏମ୍ପ୍ଲୟବିଲିଟି, ରୋଜଗାରକ୍ଷମ, ଚାକିରି ଯୋଗ୍ୟ ବଢ଼ିବା ଦରକାର। ସେଇପାଇଁ ଭାରତ ସରକାରଙ୍କର ସଂସ୍ଥା NSDC, ଯେଉଁ NSDC ଆଜି ଦେଶରେ ସ୍କିଲ୍ କ୍ୟାପାସିଟି ବଢ଼େଇବାରେ, ସ୍କୁଲ ହଉ, ITI ହଉ, ସ୍କୁଲ ଡ୍ରପ୍ ଆଉଟ୍ ୟୁଥ୍ ହଉ, କିମ୍ବା କଲେଜ ଗୋଇଂ ଷ୍ଟୁଡେଣ୍ଟ ହଉ, ଆଜି ଯେଉଁଭଳିଆ କିଛି ଭାଇ ଭଉଣୀମାନଙ୍କୁ ଆମେ ଏଠି ବାଜାଜ ଫିନ୍ ସର୍ଭିସର ଆୟୋଜନରେ, NSDC ର ସହଯୋଗରେ 100 ଘଣ୍ଟାର ଟ୍ରେନିଂ, ତା ଭିତରୁ 80 ଘଣ୍ଟା କୋର୍ ଏରିଆର ଟ୍ରେନିଂ, ମାନେ ବ୍ୟାଙ୍କିଂ କାମ କେମିତି କରିବ, ଲୋନ୍ କେମିତି ପ୍ରୋସେସ୍ କରିବ, ଏକାଉଣ୍ଟିଂ କେମିତି ମ୍ୟାନେଜ୍ କରିବ, ଇନ୍ସୁରାନ୍ସ ମାନେ କ'ଣ, ଇନ୍ସୁରାନ୍ସକୁ ବୁଝେଇବ କେମିତି, ଇନ୍ସୁରାନ୍ସ ପଲିସି କେମିତି କରିବ, ଏ ପ୍ରକାର ପ୍ରାକ୍ଟିକାଲ ନଲେଜ୍ କଲେଜ ପିଲାମାନଙ୍କୁ ପଢ଼ିଲା ସହ 100 ଘଣ୍ଟା ମାନେ ପାଖାପାଖି 3 ମାସ, 3.5 ମାସର କୋର୍ସ, ପ୍ରତିଦିନ କିଛି କିଛି ଘଣ୍ଟାର କୋର୍ସ କରେଇକି ୟାକୁ ପିଲାମାନଙ୍କ ଭିତରେ ଦକ୍ଷତା ତିଆରି କରିବା ଆଉ ତାଙ୍କୁ ଫିନାନ୍ସିଆଲ ସେକ୍ଟରରେ ରୋଜଗାର ଉପଲବ୍ଧ କରାଇବା, ଏଇଟା ଇଏ କୋଲାବୋରେସନର ମୂଳ ଉଦ୍ଦେଶ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।